ମାମୁଁ ଆଜି ଆମକୁ ଛାଡ଼ି ଗାଁକୁ ଚାଲି ଯାଉଛନ୍ତି। ଷ୍ଟେସନ ଯିବା ପାଇଁ ଆମେ କାର୍ ବୁକ୍ କରିଥିଲୁ। ଆଉ କାର୍ 10 ମିନିଟ୍ରେ ଆସି ପହଞ୍ଚିଗଲା। ଆଉ ମାମୁଁ ଲଗେଜ୍ ରଖି ଆମେ ବସି ପଡ଼ିଲୁ। ମାମୁଁ ଥିଲେ ବହୁତ ଭଲ ଲାଗୁଥିଲା। ହସ ମଜାକରେ ସବୁ ଚାଲିଥିଲା। ଏବେ ଆସିଗଲା ଷ୍ଟେସନ, ହ୍ୱାଇଟଫିଲ୍ଡ ଷ୍ଟେସନ, କାରଗୁଡ଼ି। ଏଇଠି ବସି ମାମୁଁ ଟ୍ରେନରେ ଗାଁକୁ ଚାଲିଯିବେ। ଆମେ ମାମୁଁଙ୍କ ପାଇଁ କିଛି ପାଣି ବୋଟଲ, ଆଉ କିଛି ବିସ୍କୁଟ, ଆଉ କିଛି ଖାଇବା ଜିନିଷ ଆମେ ଏ ଦୋକାନରୁ ତାପରେ ଆମେ ଚାଲିଲୁ ଷ୍ଟେସନ ଅଭିମୁଖେ। ମାମୁଁ ଯାଉଛନ୍ତି ଗାଁକୁ। ମାମୁଁ ବ୍ୟାଗ୍ ଧରି କେମିତି ଟ୍ରେନ୍ ଭିତରେ ପଶିବେ ତାହାର ଚାଲିଥିଲା ଏଠି ଚର୍ଚ୍ଚା। ଶେଷରେ ସବୁ ଅପେକ୍ଷାର ଅନ୍ତ ଘଟିଲା ଆଉ ଟ୍ରେନ୍ ଆସିଗଲା। ମାମୁଁ ଆଉ ଆମେ ମଧ୍ୟ ଦୌଡ଼ିଲୁ, କାରଣ ଆମେ ଯେଉଁଠି ଠିଆ ହେଇଥିଲୁ ସେଠି ଆମର ବଗି ଲାଗିନଥିଲା। ତ ସେଥିପାଇଁ ଦୌଡ଼ିବାକୁ ପଡ଼ିଲା। ଆଉ ଟ୍ରେନ୍ ବି ବହୁତ ଭିଡ଼ ଥିଲା, ଏମିତିକି ଚଢ଼ିବା ବି ବହୁତ ମୁସ୍କିଲ ଥିଲା। ଫାଇନାଲି ମାମୁଁ ପଳେଇଗଲେ ଗାଁକୁ ଆମମାନଙ୍କୁ ଛାଡ଼ି।